ପ୍ରାଣାୟାମ। ମନୁଷ୍ୟ ଓ ପଶୁପକ୍ଷୀ ଯେପରି ପ୍ରାଣ ହେତୁ ବଞ୍ଚି ରହିଛନ୍ତି, ଦେବଗଣ ସେହିପରି ପ୍ରାଣ ହେତୁ ବଞ୍ଚି ରହିଛନ୍ତି। ପ୍ରାଣ ହିଁ ଜୀବିତ ବସ୍ତୁମାନଙ୍କର ଜୀବନ। ତେଣୁ ଏହାକୁ ସାର୍ବଜନୀନ ଜୀବନ ବା ସବୁରି ଜୀବନ ବୋଲି ବୋଲାଯାଏ। ପ୍ରାଣ ହେଉଛି ସକଳ ଶକ୍ତି ବା ବଳର ମୌଳିକ ଉପାଦାନ। ଏହା ଜୀବନୀ ଶକ୍ତି। ଏହା ସର୍ବତ୍ର ବ୍ୟାପି ରହିଛି। ପ୍ରାଣ କେଉଁଠି ସ୍ଥିର ତ କେଉଁଠି ଚଳ ଅବସ୍ଥାରେ ରହିଥାଏ। ବୃହଦପି ବୃହତ୍ତର ଠାରୁ ଆରମ୍ଭ କରି କ୍ଷୁଦ୍ରଦପି କ୍ଷୁଦ୍ରତର ପର୍ଯ୍ୟନ୍ତ, କୀଟଠାରୁ ଆରମ୍ଭ କରି ହସ୍ତୀ ପର୍ଯ୍ୟନ୍ତ, ଏକକୋଷୀ ଆମୀବା ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ, ପ୍ରାଥମିକ ସ୍ତରର ଉଦ୍ଭିଦମାନଙ୍କ ଠାରୁ ଆରମ୍ଭ କରି ଅତି ବିକଶିତ ସ୍ତରର ପ୍ରାଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବରୂପ ମଧ୍ୟରେ ପ୍ରାଣ ବ୍ୟାପି ରହିଛି। ପ୍ରାଣ ହେଉଛି ଉଚ୍ଚନୀଚ ସର୍ବଶେଷରେ ନିର୍ବିଶେଷରେ ପ୍ରତ୍ୟେକ ସ୍ତରରେ ଜୀବିତ ପଦାର୍ଥର ଅନ୍ତର୍ନିହିତ ଶକ୍ତି। ଯାହାର ଚଳତ ଶକ୍ତି ଅଛି, ଯେ କର୍ମଶୀଳ ବା ଯେ ସଜୀବ, ସେ ପ୍ରାଣର ଏକ ବ୍ୟକ୍ତ ରୂପ ମାତ୍ର। ପ୍ରାଣ ହିଁ ଚକ୍ଷୁର ଝଲକ ହୋଇ ରହିଛି। ପ୍ରାଣ ବଳରେ ହିଁ କର୍ଣ୍ଣ ଶ୍ରବଣ କରିପାରୁଛି, ଚକ୍ଷୁ ଦର୍ଶନ କରିପାରୁଛି, ଜିହ୍ୱା ସ୍ୱାଦ ବାରିପାରୁଛି, ନାସା ଆଘ୍ରାଣ କରିପାରୁଛି ଏବଂ ମସ୍ତିଷ୍କ ଓ ମେଧା ନିଜ ନିଜର କର୍ମ କରିପାରୁଛନ୍ତି। ଯୁବତୀର ହାସ୍ୟଲାସ୍ୟ, ସଙ୍ଗୀତର ମୂର୍ଚ୍ଛନା, ବକ୍ତାର ଭାଷଣର ଓଜଃ, ପ୍ରେମିକ ପ୍ରେମିକାଙ୍କର ଆଳାପର ମାଧୁର୍ଯ୍ୟ, ଏସବୁ କେବଳ ପ୍ରାଣ ହେତୁକ। ପ୍ରାଣ ବଳରେ ଅଗ୍ନି ଜଳେ, ପ୍ରାଣ ବଳରେ ହିଁ ବାୟୁ ବହେ, ପ୍ରାଣ ବଳରେ ନଦୀ ପ୍ରବାହିତ ହୁଏ, ପ୍ରାଣ ବଳରେ ବ୍ୟୋମଯାନ ଆକାଶରେ ଉଡ଼େ, ବାଷ୍ପୀୟଯାନ ପ୍ରାଣ ବଳରେ ଚାଲେ, ରେଳ ମୋଟରଯାନ ସବୁ ପ୍ରାଣ ବଳରେ ଚଳନ୍ତି। ରେଡ଼ିଓ ତରଙ୍ଗ ପ୍ରାଣ ବଳରେ ଦୂର ଦୂରାନ୍ତକୁ ଯାଏ। ପ୍ରାଣ ଇଲେକ୍ଟ୍ରନକୁ ବୁଝାଏ। ପ୍ରାଣ ଯେକୌଣସି ବଳକୁ ବୁଝାଏ। ପ୍ରାଣ ଚୁମ୍ବକତ୍ୱକୁ ବୁଝାଏ। ପ୍ରାଣ ବିଦ୍ୟୁତ୍ ଶକ୍ତିକୁ ବୁଝାଏ। ପ୍ରାଣ ହିଁ ହୃତ୍ପିଣ୍ଡରୁ ରକ୍ତବାହୀ ନଳୀ ମଧ୍ୟକୁ ରକ୍ତ ପ୍ରେରଣ କରେ। ଜୀର୍ଣ୍ଣକ୍ରିୟା, ମଳମୂତ୍ରାଦି ତ୍ୟାଗ କ୍ରିୟା ତଥା ବିଭିନ୍ନ ଗ୍ରନ୍ଥିରୁ ରସସ୍ରାବ କ୍ରିୟା କେବଳ ପ୍ରାଣ ଦ୍ୱାରା ହିଁ ସଂଗଠିତ ହୁଏ। ଚିନ୍ତା, କାମନା, କର୍ମ, ଅଙ୍ଗଚାଳନା, କଥୋପକଥନ, ଲିଖନ ପଠନ ଇତ୍ୟାଦି ଦ୍ୱାରା ମଧ୍ୟ ପ୍ରାଣ ବ୍ୟୟିତ ହୁଏ। ଯେ ସୁସ୍ଥ ଓ ସବଳ, ତାଠାରେ ପ୍ରଚୁର ପ୍ରାଣ ବା ସ୍ନାୟବିକ ଶକ୍ତି ବା ଜୀବନୀ ଶକ୍ତି ରହିଥାଏ। ଖାଦ୍ୟ, ଜଳ, ବାୟୁ, ସୌରଶକ୍ତି ଇତ୍ୟାଦିରୁ ପ୍ରାଣଶକ୍ତି ଯୋଗାଇ ଦିଆଯାଏ। ପ୍ରାଣଶକ୍ତି ଯୋଗାଣ କାର୍ଯ୍ୟ ସ୍ନାୟୁମଣ୍ଡଳ ଦ୍ୱାରା ସମ୍ପାଦିତ ହୁଏ। ପ୍ରଶ୍ୱାସ କ୍ରିୟା ମାଧ୍ୟମରେ ଶରୀର ପ୍ରାଣ ସଂଗ୍ରହ କରେ। ଅତିରିକ୍ତ ପ୍ରାଣ ମସ୍ତିଷ୍କ ତଥା ବିଭିନ୍ନ ସ୍ନାୟୁକେନ୍ଦ୍ରମାନଙ୍କରେ ସଞ୍ଚିତ ହୋଇ ରହେ। ବୀର୍ଯ୍ୟଶକ୍ତି ଯେତେବେଳେ ଊର୍ଦ୍ଧ୍ୱକୁ ଚାଳନ ହୁଏ ବା ରୂପାନ୍ତରିତ ହୁଏ, ସେତେବେଳେ ଶରୀରର ପ୍ରଚୁର ପ୍ରାଣଶକ୍ତି ଲାଭ କରେ। ତାହା ମସ୍ତିଷ୍କରେ ଓଜଃ ରୂପେ ସଞ୍ଚିତ ହୁଏ। ଓଜଃ ପ୍ରାଣଶକ୍ତି ଭିନ୍ନ ଅନ୍ୟ କିଛି ନୁହେଁ। ବିଦ୍ୟୁତ୍ ସଞ୍ଚୟ କୋଷରେ ଯେପରି ବିଦ୍ୟୁତ୍ ଶକ୍ତି ସଞ୍ଚିତ ହୋଇ ରହେ, ନିୟମିତ ପ୍ରାଣାୟାମ ଅଭ୍ୟାସ କରି ଯୋଗୀ ଋଷିଜନମାନେ ସେହିପରି ପ୍ରଚୁର ପ୍ରାଣ ସଞ୍ଚୟ କରି ରଖନ୍ତି। ଯେଉଁ ଯୋଗୀ ପ୍ରାଣର ଏକ ବିଶାଳ ଭଣ୍ଡାର ସଞ୍ଚୟ କରିଥାନ୍ତି, ସେ ଚତୁର୍ଦିଗକୁ ଶକ୍ତି ଅର୍ଥାତ୍ ଜୀବନୀ ଶକ୍ତି ବିକିରଣ କରନ୍ତି। ସେ ଏକ ବିଶାଳ ଶକ୍ତି ଉତ୍ପାଦନ କେନ୍ଦ୍ର। ଯେଉଁମାନେ ତାଙ୍କର ନିକଟ ସମ୍ପର୍କରେ ଆସନ୍ତି, ସେମାନେ ତାଙ୍କଠାରୁ ପ୍ରାଣ ଗ୍ରହଣ କରନ୍ତି ଏବଂ ବଳ, ଉତ୍ସାହ, ଜୀବନୀ ଶକ୍ତି ଓ ଉଲ୍ଲାସ ଲାଭ କରନ୍ତି। ଗୋଟିଏ ପାତ୍ରରେ ଥିବା ଜଳ ଅନ୍ୟ ଗୋଟିଏ ପାତ୍ରକୁ ଢାଳିବା ବେଳେ ତାହା ଯେପରି ଅବିରାମ ଗତିରେ ପ୍ରବାହିତ ହୋଇ ଚାଲେ, ପ୍ରାଣ ସେହିପରି ପୂର୍ଣ୍ଣ ବିକଶିତ ଯୋଗୀଙ୍କଠାରୁ ଦୁର୍ବଳ ଜନ ଆଡ଼କୁ ଅବିରାମ ଗତିରେ ପ୍ରବାହିତ ହୁଏ। ଯେଉଁ ଯୋଗୀ ନିଜର ଅନ୍ତରର ଯୌଗିକ ନୟନ ବିକାଶ କରିଛନ୍ତି, ସେ ଏହି ପ୍ରାଣ ପ୍ରବାହର ବାସ୍ତବ ଦୃଶ୍ୟ ଦେଖିପାରିବେ। ପ୍ରାଣର ସ୍ୱରୂପ।
ଖାଦ୍ୟସାରରେ ଗଠିତ ଅନ୍ନମୟ କୋଷ ଅନ୍ତରାଳରେ ପ୍ରାଣ ବା ଜୀବନୀ ଶକ୍ତି ଦ୍ୱାରା ଗଠିତ ପ୍ରାଣମୟ କୋଷ ରହିଛି। ଏହି ପ୍ରାଣ ହିଁ ସ୍ଥୂଳ ଶରୀରକୁ ପରିଚାଳିତ କରେ। ସମସ୍ତ ଦେହକୋଷ ପ୍ରାଣରେ ପୂର୍ଣ୍ଣ ହୋଇ ରହିଛି। ପ୍ରାଣ ହେଉଛି ସୂକ୍ଷ୍ମ ଶରୀର ଓ ସ୍ଥୂଳ ଶରୀର ମଧ୍ୟରେ ଏକ ଯୋଗସୂତ୍ର। ଏହି ପ୍ରାଣ ରୂପକ ସୂକ୍ଷ୍ମ ଶରୀରଟି ଯେତେବେଳେ ଛିଡ଼ିଯାଏ ସେତେବେଳେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ବିଚ୍ଛିନ୍ନ ହୋଇଯାଏ, ଫଳରେ ମୃତ୍ୟୁ ହୁଏ। ଯେଉଁ ପ୍ରାଣ ଏପର୍ଯ୍ୟନ୍ତ ସ୍ଥୂଳ ଶରୀରରେ କାର୍ଯ୍ୟ କରୁଥିଲା ତାହା ସୂକ୍ଷ୍ମ ଶରୀରର ଭିତରକୁ ଚାଲିଯାଏ। ପ୍ରଶ୍ୱାସ ହେଉଛି ପ୍ରାଣର ବାହ୍ୟ ପ୍ରକାଶ। ପ୍ରଶ୍ୱାସ ସ୍ଥୂଳ, ପ୍ରାଣ ସୂକ୍ଷ୍ମ। ସ୍ଥୂଳ ରୂପ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିପାରିଲେ ଅନ୍ତରର ସୂକ୍ଷ୍ମ ରୂପ ପ୍ରାଣକୁ ମଧ୍ୟ ନିୟନ୍ତ୍ରଣ କରିହେବ। ପ୍ରାଣାୟାମର ଲକ୍ଷ୍ୟ ହେଉଛି ପ୍ରାଣକୁ ନିୟନ୍ତ୍ରିତ କରିବା। ଜୀବନର ସ୍ରୋତ ବା ଅନ୍ତର୍ନିହିତ ଜୀବନୀ ଶକ୍ତି ଉପରେ ନିୟନ୍ତ୍ରଣ ଅଧିକାର ଲାଭ କରିବା ପାଇଁ ବାହ୍ୟ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବାରେ ପ୍ରାଣାୟାମ ଆରମ୍ଭ ହୁଏ। ପ୍ରାଣାୟାମ ଏକ ଆଭ୍ରାନ୍ତ ବିଜ୍ଞାନ। ଏହା ହେଉଛି ଅଷ୍ଟାଙ୍ଗ ଯୋଗର ଚତୁର୍ଥ ଅଙ୍ଗ। ପ୍ରାଣାୟାମ ଓ ଆୟୁର୍ବଳ। ଯୋଗଶାସ୍ତ୍ର ଅନୁଯାୟୀ ମନୁଷ୍ୟର ଆୟୁ କେତୋଟି ପ୍ରଶ୍ୱାସକୁ ନେଇ ନିର୍ଣ୍ଣିତ। ପ୍ରତ୍ୟେକ ମିନିଟରେ ଆମର 15 ଥର ଶ୍ୱାସକ୍ରିୟା ହୁଏ। କୁମ୍ଭକ ଅଭ୍ୟାସ କରି ଅର୍ଥାତ୍ ପ୍ରଶ୍ୱସିତ ବାୟୁକୁ ରୁଦ୍ଧ କରିବା ଅଭ୍ୟାସ କରି ଅର୍ଥାତ୍ ଖେଚରୀ ମୁଦ୍ରା ସାହାଯ୍ୟରେ ନିଶ୍ୱାସ ତ୍ୟାଗରୁ ବିରତ ହୋଇ ଆପଣ ଯଦି ଶ୍ୱାସକ୍ରିୟାର ସଂଖ୍ୟା ହ୍ରାସ କରିପାରିବେ ତେବେ ଆପଣଙ୍କର ଆୟୁ ବଢ଼ିଯିବ। ନିଶ୍ୱାସ ତ୍ୟାଗ କରିବା ରେଚକ କୁହାଯାଏ। ପ୍ରଶ୍ୱାସ ଗ୍ରହଣକୁ ପୂରକ କୁହାଯାଏ। ଶ୍ୱାସକ୍ରିୟା ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ କ୍ରିୟାକୁ କିଛି ସମୟ ପାଇଁ ସ୍ଥଗିତ କରିଦେବାକୁ କୁମ୍ଭକ କୁହାଯାଏ। କୁମ୍ଭକ ଅର୍ଥ ପ୍ରଶ୍ୱାସ ବାୟୁକୁ ରୁଦ୍ଧ କରି ରଖିବା। କୁମ୍ଭକ ଆୟୁକାଳ ବଢ଼ାଇ ଦିଏ। ଏହା ଦେହ ଆଭ୍ୟନ୍ତରସ୍ଥ ଅନ୍ତର୍ବଳ ଆଧ୍ୟାତ୍ମିକ ଶକ୍ତି ଜୀବନ ଶକ୍ତି ବଢ଼ାଏ। ଆପଣ ଯଦି 1 ମିନିଟ୍ କାଳ ଶ୍ୱାସରୋଧ କରି ରଖିପାରିଲେ ତେବେ ଜାଣନ୍ତୁ ଯେ ସେହି 1 ମିନିଟ୍ ସମୟଟି ଆପଣଙ୍କ ଆୟୁରେ ଯୋଗ ହେଲା। କୁମ୍ଭକ ଅଭ୍ୟାସ କରି ଚାଙ୍ଗ ଦେବ 1400 ବର୍ଷ ବଞ୍ଚି ରହିପାରିଥିଲେ। ପତଞ୍ଜଳି ଏସବୁ ବିଭିନ୍ନ ପ୍ରକାର ପ୍ରାଣାୟାମ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିନାହାନ୍ତି। ସେ କହିଛନ୍ତି ଧୀରେ ଧୀରେ ଶ୍ୱାସ ତ୍ୟାଗ କର ଏବଂ ତା ଉପରେ ପ୍ରଶ୍ୱାସ ଗ୍ରହଣ କରି ତାକୁ ରୁଦ୍ଧ କରି ରଖ। ଏପରି କଲେ ମନ ଶାନ୍ତ ସୁସ୍ଥିର ହେବ। ହଠଯୋଗୀମାନେ ହିଁ ପ୍ରାଣାୟାମକୁ ଏକ ବିଜ୍ଞାନ ରୂପରେ ବିକଶିତ କରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ଲାଗି ବିଭିନ୍ନ ପ୍ରକାର ପ୍ରାଣାୟାମ ସାଧନର ବ୍ୟବସ୍ଥା ନିରୂପଣ କରିଛନ୍ତି। ପ୍ରାଣାୟାମ ସାଧନା। ଧ୍ୟାନ ପ୍ରକୋଷ୍ଠରେ ଇଷ୍ଟଦେବଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପଦ୍ମାସନରେ ବା ସିଦ୍ଧାସନରେ ବସନ୍ତୁ। ଡାହାଣ ହାତର ବୁଢ଼ାଆଙ୍ଗୁଠି ଦ୍ୱାରା ଡାହାଣ ନାକପୁଡ଼ା ବନ୍ଦ କରିଦିଅନ୍ତୁ। ବାଁ ନାକପୁଡ଼ା ଦେଇ ଅତି ଧୀର ମନ୍ଥର ଭାବରେ ପ୍ରଶ୍ୱାସ ବାୟୁ ଗ୍ରହଣ କରନ୍ତୁ। ତାପରେ ଡାହାଣ ହାତର କାଣି ଆଙ୍ଗୁଠି ବା ମୁଦି ଆଙ୍ଗୁଠି ସାହାଯ୍ୟରେ ବାଁ ନାକପୁଡ଼ା ମଧ୍ୟ ବନ୍ଦ କରିଦିଅନ୍ତୁ। ପ୍ରଶ୍ୱାସରେ ନେଇଥିବା ବାୟୁକୁ ବିନା କଷ୍ଟରେ ଯେତେ ସମୟ ପାରୁଛନ୍ତି ସେତେ ସମୟ ପର୍ଯ୍ୟନ୍ତ ଅଟକାଇ ରଖନ୍ତୁ। ତାପରେ ଡାହାଣ ନାକପୁଡ଼ାରୁ ବୁଢ଼ା ଆଙ୍ଗୁଠି କାଢ଼ି ନେଇ ଅତି ଧୀର ମନ୍ଥର ଗତିରେ ନିଶ୍ୱାସ ତ୍ୟାଗ କରନ୍ତୁ। ଏହା ହେଲା ଗୋଟିଏ ଥର ପ୍ରାଣାୟାମର ଅଧା କାମ। ତାପରେ ଡାହାଣ ନାକପୁଡ଼ା ଦେଇ ଅତି ଧୀର ଭାବରେ ପ୍ରଶ୍ୱାସ ଗ୍ରହଣ କରନ୍ତୁ। ପ୍ରଥମ ଥର ପରି ଏଥର ମଧ୍ୟ ପ୍ରଶ୍ୱାସ ବାୟୁକୁ ଅଟକାଇ ରଖନ୍ତୁ ଏବଂ ଶେଷରେ ବାଁ ନାକପୁଡ଼ା ଦେଇ ଅତି ଧୀର ମନ୍ଥର ଗତିରେ ନିଶ୍ୱାସ ତ୍ୟାଗ କରନ୍ତୁ। ଏହି 6ଟି କାର୍ଯ୍ୟରେ ସମନ୍ୱୟକୁ ଗୋଟିଏ ପ୍ରାଣାୟାମ କୁହାଯାଏ। ଏହି ପ୍ରଣାଳୀରେ ସକାଳେ 20 ଥର ଏବଂ ସନ୍ଧ୍ୟାରେ 20 ଥର ପ୍ରାଣାୟାମ ସାଧନା କରନ୍ତୁ। ଏହି ନିର୍ଦ୍ଧାରିତ ସଂଖ୍ୟାକୁ କ୍ରମେ କ୍ରମେ ବଢ଼ାଇ ଚାଲନ୍ତୁ। ପ୍ରାଣାୟାମ କଲାବେଳେ ମନେ ମନେ ଭାବନ୍ତୁ ଯେ ପ୍ରତ୍ୟେକ ଥର ପ୍ରଶ୍ୱାସ ବାୟୁ ଗ୍ରହଣ କାଳରେ ଆପଣଙ୍କ ଅନ୍ତର ମଧ୍ୟକୁ ଦୟା,
କ୍ଷମା, ଶାନ୍ତି, ପ୍ରେମ, ଆନନ୍ଦ ଇତ୍ୟାଦି ସକଳ ଦିବ୍ୟ ଗୁଣ ପ୍ରବେଶ କରୁଛି ଏବଂ ପ୍ରତ୍ୟେକ ନିଶ୍ୱାସ ବାୟୁ ସହିତ ଆପଣଙ୍କ ଭିତରୁ କାମ, କ୍ରୋଧ, ଲୋଭ, ମୋହ ଆଦି ସମସ୍ତ ଆସୁରିକ ଗୁଣ ବହିଷ୍କୃତ ହେଉଛି। ପୂରକ, କୁମ୍ଭକ ଓ ରେଚକ କାର୍ଯ୍ୟ ଚାଲିଥିବା ବେଳେ ମନେ ମନେ ଓଂ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପୂରକ, କୁମ୍ଭକ ଓ ରେଚକକୁ ଏପରି ସୁନ୍ଦର ଭାବରେ ବିନ୍ୟସ୍ତ କରନ୍ତୁ ଯେ ପ୍ରାଣାୟାମ କରୁଥିବା ବେଳେ ଆପଣ ଯେପରି ଆଦୌ ଶ୍ୱାସରୁଦ୍ଧ ଅବସ୍ଥା ବା କୌଣସି ପ୍ରକାର ଅସ୍ୱସ୍ତି ଅନୁଭବ କରିବେ ନାହିଁ। ଦୁଇଟି ପ୍ରାଣାୟାମ ମଧ୍ୟରେ ଯେପରି 2-4 ଥର ଅଧିକ ନିଶ୍ୱାସ ପ୍ରଶ୍ୱାସ ମାରିବା ପାଇଁ ଆଦୌ ଇଚ୍ଛା ପ୍ରକାଶ ନ ହୁଏ ତାର ବ୍ୟବସ୍ଥା କରନ୍ତୁ। ଏହାକୁ ଦୃଷ୍ଟିରେ ରଖି ପୂରକ, କୁମ୍ଭକ ଓ ରେଚକ ଅବଧି ସ୍ଥିର କରିନିଅନ୍ତୁ। ଏ ବିଷୟରେ ସତର୍କ ରହିଲେ ଉପଯୁକ୍ତ ଧ୍ୟାନ ଦେଲେ ପ୍ରାଣାୟାମ କରିବା ସହଜ, ସୁଗମ ହୋଇଯିବ। ନିଶ୍ୱାସ ତ୍ୟାଗ। ନିଶ୍ୱାସ ତ୍ୟାଗର ଅବଧି ଅଯଥା ବଢ଼ାଇ ଦେବା ଆଦୌ ଉଚିତ ନୁହେଁ। ଯଦି ରେଚକର ଅବଧି ବଢ଼ାଇ ଦେବେ ତେବେ ତାର ପରବର୍ତ୍ତୀ ପ୍ରଶ୍ୱାସ କ୍ରିୟା ବଡ଼ ବ୍ୟଗ୍ରତାର ସହିତ କରିବାକୁ ପଡ଼ିବ। ଫଳରେ ନିଶ୍ୱାସ ପ୍ରଶ୍ୱାସର ତାଳରେ ବ୍ୟତିକ୍ରମ ଦେଖାଯିବ। ପୂରକ ଓ କୁମ୍ଭକ ରେଚକକୁ ଏପରି ସାବଧାନତାର ସହିତ ନିୟମିତ କରିବାକୁ ପଡ଼ିବ ଯେପରିକି ପ୍ରାଣାୟାମ କାଳରେ ଆପଣଙ୍କୁ ଆରାମ ଲାଗିବ ଏବଂ କେବଳ ଗୋଟିଏ ଥର ପ୍ରାଣାୟାମ ନୁହେଁ, ଦିନର ନିର୍ଦ୍ଧାରିତ ସମ୍ପୂର୍ଣ୍ଣ ପ୍ରାଣାୟାମ କ୍ରମଟି ବିନା କଷ୍ଟରେ ସମ୍ପୂର୍ଣ୍ଣ କରିପାରିବେ। ଅନୁଭୂତି ଓ ଅଭ୍ୟାସ ଆପଣଙ୍କୁ ଉପଯୁକ୍ତ ଭାବରେ ସମଞ୍ଜସ କରିଦେଇ ପାରିବ। ଅଭ୍ୟାସ ହିଁ ନିପୁଣତା ପ୍ରଦାନ କରେ। ଅଭ୍ୟାସରେ ଦୃଢ଼ ରୁହନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫୁସ୍ଫୁସ୍ ଉପରେ ଦୃଢ଼ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ତା କଲେ ହିଁ ଆପଣ କୁମ୍ଭକ ଶେଷରେ ଅତି ସରଳ ସୁଗମ ରୀତିରେ ଏବଂ ପୂରକର ଉପଯୁକ୍ତ ଅନୁପାତରେ ରେଚକ କରିପାରିବେ। ପୂରକ, କୁମ୍ଭକ ଓ ରେଚକର ଅନୁପାତ ହେଉଛି 1:4:2। ଅନ୍ୟ କେତେକ ପ୍ରକାର ପ୍ରାଣାୟାମ ମଧ୍ୟ ରହିଛି। ସୂର୍ଯ୍ୟଭେଦ ଓ ଉଜ୍ଜୟୀରେ ଉତ୍ତାପ ଉତ୍ପନ୍ନ ହୁଏ। ଶୀତକାରୀ ଓ ଶୀତଳୀକାରକ ଭସ୍ତ୍ରିକା ଦେହର ସାଧାରଣ ଉତ୍ତାପ ରକ୍ଷା କରେ। ସୂର୍ଯ୍ୟଭେଦ ଅତିରିକ୍ତ ବାୟୁ ନାଶ କରେ। ଉଜ୍ଜୟୀ କଫ ନାଶ କରେ। ଶୀତକାରୀ ଶୀତଳୀ ପିତ୍ତନାଶକ ଓ ଭସ୍ତ୍ରିକା ତ୍ରିଦୋଷ ନାଶକ। ସୂର୍ଯ୍ୟଭେଦ ଓ ଉଜ୍ଜୟୀ ଶୀତକାଳରେ ଅଭ୍ୟାସ କରିବା ଉଚିତ। ଶୀତକାରୀ ଓ ଶୀତଳୀ ଗ୍ରୀଷ୍ମ ଋତୁର ପ୍ରାଣାୟାମ। ଭସ୍ତ୍ରିକା ସବୁ ଋତୁରେ କରାଯାଇପାରେ। ଯେଉଁମାନଙ୍କର ଶରୀର ଶୀତ ଋତୁରେ ମଧ୍ୟ ଉଷ୍ଣ ରହେ ସେମାନେ ଶୀତ ଋତୁରେ ଶୀତକାରୀ ଓ ଶୀତଳୀ ଅଭ୍ୟାସ କରିପାରିବେ। ପ୍ରାଣ ସଂଯମର ଅର୍ଥ କ'ଣ? ହିନ୍ଦୁ ଧର୍ମରେ ପ୍ରାଣାୟାମର ବିଶିଷ୍ଟ ସ୍ଥାନ ଅଧିକାର କରେ। ପ୍ରାଣ ମନ ସହିତ ସମ୍ପୃକ୍ତ ଏବଂ ମନ ମାଧ୍ୟମରେ ଇଚ୍ଛା ସହିତ ସମ୍ପୃକ୍ତ। ପୁଣି ଇଚ୍ଛା ମାଧ୍ୟମରେ ବ୍ୟକ୍ତିର ଆତ୍ମା ସହିତ ସମ୍ପୃକ୍ତ ଏବଂ ତା ଫଳରେ ଆତ୍ମା ମଧ୍ୟରେ ପରମାତ୍ମାଙ୍କ ସହିତ ମଧ୍ୟ ସମ୍ପୃକ୍ତ। ଆପଣ ଯଦି ମନ ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରାଣୀର କ୍ଷୁଦ୍ର ତରଙ୍ଗଗୁଡ଼ିକ ନିୟନ୍ତ୍ରଣ କରିପାରିବେ ତେବେ ବିଶ୍ୱ ପ୍ରାଣକୁ ଆୟତ୍ତ କରିବାର ରହସ୍ୟ ମଧ୍ୟ ଜାଣିପାରିବେ। ଆପଣ ଯଦି ପ୍ରାଣକୁ ନିୟନ୍ତ୍ରିତ କରିପାରିବେ ତେବେ ବିଶ୍ୱର ସକଳ ପ୍ରକାର ଦୈହିକ ତଥା ମାନସିକ ଶକ୍ତିକୁ ନିୟନ୍ତ୍ରିତ କରିପାରିବେ। ଯେଉଁ ମହାଶକ୍ତି ବିଭିନ୍ନ ରୂପରେ ବିକଶିତ ହୋଇ ସର୍ବତ୍ର ବିଦ୍ୟମାନ ହୋଇଛି, ଯେଉଁଥିରୁ ଚୁମ୍ବକ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି, ସ୍ନାୟୁ, ଜୀବନୀ, ଇଚ୍ଛା ଆଦି ସକଳ ଶକ୍ତି ଜନ୍ମ ଲାଭ କରିଛନ୍ତି, ଯୋଗୀ ସେହି ସର୍ବମୟ ଶକ୍ତିକୁ ମଧ୍ୟ ଆୟତ୍ତ କରିପାରନ୍ତି। ଯେଉଁ ଯୋଗୀ ଏହି ପ୍ରାଣ ନିୟନ୍ତ୍ରଣରେ ନୈପୁଣ୍ୟ ଅର୍ଜନ କରନ୍ତି ତାଙ୍କର କୌଣସି ଶକ୍ତିକୁ ଭୟ ନଥାଏ, କାରଣ ବିଭିନ୍ନ ରୂପରେ ପ୍ରକାଶିତ ହୋଇଥିବା ସମସ୍ତ ପ୍ରକାର ଶକ୍ତି ଉପରେ ତାଙ୍କର ଆଧିପତ୍ୟ ରହିଥାଏ। ଲୋକେ ବ୍ୟକ୍ତିତ୍ୱର ଶକ୍ତି ବୋଲି ଯାହା କହନ୍ତି ତାହା ପ୍ରାଣକୁ ନିୟନ୍ତ୍ରଣ କରିପାରିବାର ପ୍ରାକୃତିକ କ୍ଷମତା ଭିନ୍ନ ଅନ୍ୟ କିଛି ନୁହେଁ।
କେତେକ ଲୋକ ଜୀବନରେ ଅପେକ୍ଷାକୃତ ଅଧିକ ସାଫଲ୍ୟ ଅର୍ଜନ କରିଥାନ୍ତି, ଅନ୍ୟମାନଙ୍କ ଉପରେ ଅଧିକତର ପ୍ରଭାବ ପକାଇ ପାରନ୍ତି ଏବଂ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଆକର୍ଷଣୀୟ ହୁଅନ୍ତି। ପ୍ରାଣକୁ ନିୟନ୍ତ୍ରଣ କରିପାରିବାର କ୍ଷମତା ହେତୁ ହିଁ ସେମାନଙ୍କ ପକ୍ଷରେ ଏହା ସମ୍ଭବ ହୋଇଥାଏ। ସେମାନେ ନିଜର ସମ୍ପୂର୍ଣ୍ଣ ଅଜ୍ଞତା ସାରରେ ପ୍ରାଣଶକ୍ତି ବ୍ୟବହାର କରି ଅନ୍ୟକୁ ପ୍ରଭାବିତ କରିପାରନ୍ତି, କିନ୍ତୁ ଯେ ଯୋଗୀ ସେ ନିଜର ଇଚ୍ଛାଶକ୍ତି ଆଦେଶ ବଳରେ ଠିକ୍ ସେହି କାର୍ଯ୍ୟ ଜ୍ଞାତ ସାରରେ କରିପାରନ୍ତି। ପ୍ରାଣାୟାମର ଉପକାରିତା। ପ୍ରାଣାୟାମ ଶ୍ୱାସକ୍ରିୟା ସହିତ ସମ୍ପୃକ୍ତ ସତ, ତଥାପି ତାହା ଶରୀରର ଆଭ୍ୟନ୍ତରର ବହୁ ଅନ୍ୟାନ୍ୟ ଯନ୍ତ୍ରକୁ ମଧ୍ୟ ଯଥେଷ୍ଟ ବ୍ୟାୟାମ ଯୋଗାଇଥାଏ। ପ୍ରାଣାୟାମ ସମସ୍ତ ପ୍ରକାର ଅସ୍ୱସ୍ତି ଦୂର କରେ, ସ୍ୱାସ୍ଥ୍ୟର ଉନ୍ନତି କରେ, ଜୀର୍ଣ୍ଣଶକ୍ତି ବୃଦ୍ଧି କରେ, ସ୍ନାୟୁମଣ୍ଡଳକୁ ସତେଜ କରେ, କାମନା ବାସନା ଦୂର କରେ ଏବଂ କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗ୍ରତ କରାଏ। ନିୟମିତ ପ୍ରାଣାୟାମ ସାଧନା କଲେ ବ୍ୟକ୍ତିର ଶରୀର ସୁସ୍ଥ, ନିରୋଗ ଓ ଲାଘିମାଯୁକ୍ତ ହୋଇଥାଏ। ଶରୀରର ରୋଗକ୍ରାନ୍ତି ଗୌରକ୍ରାନ୍ତି ଧାରଣ କରେ, କଣ୍ଠସ୍ୱର ଲଳିତ ମଧୁର ହୋଇଯାଏ, ଅଙ୍ଗରୁ ଦୁର୍ଗନ୍ଧ ନିର୍ଗତ ହୁଏ। ଅଙ୍ଗରୁ ସୁଗନ୍ଧ ନିର୍ଗତ ହୁଏ। ପ୍ରାଣାୟାମ ସାଧକର କ୍ଷୁଧାମାନ୍ଦ୍ୟ ନଥାଏ, ସେ ପ୍ରଫୁଲ୍ଲ କମନୀୟ ଦେଖାଯାଆନ୍ତି, ସେ ସୁସ୍ଥ ସବଳ, ସାହସୀ, ଉତ୍ସାହୀ ହୁଅନ୍ତି ଏବଂ ଦୃଢ଼ ମନୋବଳ ଓ ପୂର୍ଣ୍ଣ ଜୀବନଶକ୍ତି ଅଧିକାରୀ ହୋଇ ଏକାଗ୍ର ଚିତ୍ତ ହୋଇପାରନ୍ତି। ପ୍ରାଣ ସଞ୍ଚାର ଚିକିତ୍ସା। ପ୍ରାଣାୟାମ ସାଧକ ନିଜର ପ୍ରାଣ ସଞ୍ଚାର କରି ଦେହ ମନ ଦ୍ୱାରା ଉତ୍ପନ୍ନ ବ୍ୟାଧି ନିବାରଣ କରିପାରନ୍ତି ଏବଂ ଏପରି ପ୍ରାଣ ସଞ୍ଚାର କରିସାରିବା ପରେ କୁମ୍ଭକ ଦ୍ୱାରା ସେହି କ୍ଷଣି ସ୍ୱଦେହକୁ ପ୍ରାଣମୟ କରିଦେଇ ପାରନ୍ତି। ଯଦି କେହି ବାତ ରୋଗୀ ଥାଆନ୍ତି, ତାଙ୍କ ପାଦକୁ ନିଜେ ନିଜ ହାତରେ ଧୀରେ ଧୀରେ ଘଷନ୍ତୁ ଏବଂ ଘଷି ଦେବା ବେଳେ କୁମ୍ଭକ କରି ଭାବନ୍ତୁ ଯେ ଆପଣଙ୍କ ପ୍ରାଣ ଆପଣଙ୍କ ହାତରୁ ରୋଗୀ ଦେହକୁ ପ୍ରବାହିତ ହେଉଛି। ଦେଖିବେ ସେହି ରୋଗୀ ଅଳ୍ପ ସମୟ ମଧ୍ୟରେ ସୁସ୍ଥ ବୋଧ କରିବେ। ସେ ଶରୀରର ଯଥେଷ୍ଟ ଶକ୍ତି ଓ ଉଷ୍ମତା ଅନୁଭବ କରିବେ। 2-4 ଥର ନିଜେ ନିଜକୁ ଏପରି ଚିକିତ୍ସିତ କରି ଆରୋଗ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ବିଶ୍ୱାସ ଦୃଢ଼ୀଭୂତ ହେଉଯିବ। ମାଲିସ୍ ତଥା ଚୁମ୍ବକୀୟ ଶକ୍ତି ସମ୍ପନ୍ନ ସ୍ପର୍ଶ ଦ୍ୱାରା ଆପଣ ମୁଣ୍ଡବ୍ୟଥା, ଶୂଳ ବେଦନା ବା ଅନ୍ୟ ଯେକୌଣସି ବ୍ୟାଧି ଆରୋଗ୍ୟ କରିପାରିବେ। ଯକୃତ, ପିହ୍ଳା, ପାକସ୍ଥଳୀ ବା ଦେହର ଯେକୌଣସି ଅଂଶ ବା ଅଙ୍ଗ ଉପରେ ହାତ ଘଷିବା ବେଳେ ଆପଣ ସେହି ସ୍ଥାନରେ କୋଷମାନଙ୍କ ସହିତ ବାକ୍ୟାଳାପ କରିପାରିବେ। ସେମାନଙ୍କୁ ଆଦେଶ ଦେଇପାରିବେ, ରେ କୋଷଗଣ, ତମେ ସବୁ ନିଜ ନିଜର କାର୍ଯ୍ୟ ସୁଚାରୁ ରୂପରେ କର। ଏହା ହେଉଛି ମୋର ଆଦେଶ। ଦେଖିବେ ସେମାନେ ଆପଣଙ୍କ ଆଦେଶ ପାଳନ କରିବେ। ସେମାନଙ୍କର ମଧ୍ୟ ଅବଚେତନ ଜ୍ଞାନବୋଧ ରହିଛି। ଅନ୍ୟମାନଙ୍କ ଦେହକୁ ପ୍ରାଣ ସଞ୍ଚାର କଲାବେଳେ ନିଜର ଇଷ୍ଟମନ୍ତ୍ର ଜପ କରନ୍ତୁ। 2-4ଟି କ୍ଷେତ୍ରରେ ଏପରି ଚେଷ୍ଟା କରନ୍ତୁ। ଦେଖିବେ ଅଭ୍ୟାସ ଫଳରେ ଆପଣଙ୍କ ଦକ୍ଷତା ବଢ଼ିଯିବ। ବ୍ୟାଧିଗ୍ରସ୍ତ ସ୍ଥାନରେ ପ୍ରାଣ ସଞ୍ଚାର କରି ବ୍ୟାଧି ନିବାରଣ କରିବା କାର୍ଯ୍ୟରେ ବିଶ୍ୱାସ, ଦୂରଦୃଷ୍ଟି, ଏକାଗ୍ରତା ଏବଂ ଶ୍ରଦ୍ଧାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆପଣଙ୍କ ଅଭ୍ୟାସ ଓ ଅଭିନିବେଶ ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଦିନ ଆସିବ ଯେତେବେଳେ ଆପଣ କେବଳ ଛୁଇଁଦେବା କ୍ଷଣି ବ୍ୟାଧି ଦୂର ହୋଇଯିବ। ଆପଣ ଯେତେବେଳେ ଅତି ଉନ୍ନତ ସ୍ତରକୁ ଚାଲିଯିବେ, ସେତେବେଳେ ନିଜର ଇଚ୍ଛାଶକ୍ତି ସାହାଯ୍ୟରେ ମଧ୍ୟ ବହୁ ପ୍ରକାର ବ୍ୟାଧି ଆରୋଗ୍ୟ କରିପାରିବେ। ଆପଣଙ୍କର କେହି ବନ୍ଧୁ ଯଦି ଆପଣଙ୍କୁ ଦୂର ସ୍ଥାନରେ ରହିଥାନ୍ତି, ତେବେ ଆପଣ ମହାଶୂନ୍ୟ ଦେଇ ତାଙ୍କ ପାଖକୁ ପ୍ରାଣ ପ୍ରେରଣା କରିପାରିବେ। ଏହାକୁ ଅନୁପସ୍ଥିତ ଚିକିତ୍ସା ମଧ୍ୟ କୁହାଯାଏ। ପ୍ରାଣ ବେତାର ତରଙ୍ଗ ପରି ଅଦୃଶ୍ୟ ଭାବରେ ଗତି କରେ ଏବଂ ମହାଶୂନ୍ୟରେ ବିଜୁଳି ପରି ଝଲସି ଉଠେ। କୁମ୍ଭକ ଅଭ୍ୟାସ କରି ଆପଣ ନିଜକୁ ପୁନର୍ବାର ପ୍ରାଣମୟ କରିପାରିବେ। ଦୀର୍ଘଦିନ ଧରି ଏକାଗ୍ର ନିୟମିତ ଅଭ୍ୟାସ କରନ୍ତୁ। ଏସବୁ ସମ୍ଭବ ହୋଇଥାଏ। କସ୍ମିନ୍ କାଳେ ଭାବନ୍ତୁ ନାହିଁ ଯେ ଅନ୍ୟମାନଙ୍କୁ ବଣ୍ଟନ କଲେ ଆପଣଙ୍କର ପ୍ରାଣ ପ୍ରାଚୁର୍ଯ୍ୟ ନଷ୍ଟ ହୋଇଯିବ। ଆପଣ ଯେତେ ଅଧିକ ପ୍ରାଣ ବଣ୍ଟନ କରିବେ,
ବିଶ୍ୱ ପ୍ରାଣ ଭଣ୍ଡାରରୁ ଆପଣଙ୍କ ନିକଟକୁ ସେତେ ଅଧିକ ପ୍ରାଣ ପ୍ରବାହିତ ହୋଇ ଆସିବ। ଏହା ହିଁ ପ୍ରକୃତିର ନିୟମ। ତେଣୁ ପ୍ରାଣ ସଞ୍ଚାର କରିବାରେ କୁଣ୍ଠିତ ହୁଅନ୍ତୁ ନାହିଁ। ପ୍ରାଣାୟାମ ଅଭ୍ୟାସ ନେଇ ରହିଥିବା ସାଧାରଣ ଭୟ। ସାଧାରଣ ପ୍ରାଣାୟାମ ଆପଣ ବିନା ଗୁରୁରେ ଅଭ୍ୟାସ କରିପାରିବେ, କିନ୍ତୁ ଦୀର୍ଘ ସମୟ ଧରି କୁମ୍ଭକ ଅଭ୍ୟାସ କରିବାକୁ ହେଲେ ଗୁରୁ ଏକାନ୍ତ ଆବଶ୍ୟକ। ପ୍ରାଣାୟାମ, ଆସନ ଇତ୍ୟାଦି କରିବାରେ ଭୟ କରିବାର କିଛି ନାହିଁ। କଥା ହେଉଛି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସାଧାରଣ ଜ୍ଞାନ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ପରିତାପର ବିଷୟ ଯେ ଲୋକେ ଅଯଥାରେ ଭୟଭୀତ ଓ ଆତଙ୍କିତ ହୋଇଯାଆନ୍ତି। ଯେ ଅସାବଧାନ ତା ପାଇଁ ପ୍ରତିଟି କାର୍ଯ୍ୟ ବିପଦ ସଂକୁଳ। ପାହାଚ ଓହ୍ଲାଇବା ବେଳେ ଆପଣ ଯଦି ଅସାବଧାନ ହୁଅନ୍ତି ତେବେ ଖସି ପଡ଼ିବେ, ହାତ ଗୋଡ଼ ଭାଙ୍ଗିଯିବ। ସହର ବଜାରରେ ଲୋକାରଣ୍ୟ ସ୍ଥାନରେ ଯଦି ସାବଧାନ ନ ହୁଅନ୍ତି ତେବେ କେତେଗୁଡ଼ିଏ କେତେବେଳେ ଯେ ଗାଡ଼ି ମୋଟର ମାଡ଼ିଯିବ ତାର ଠିକଣା ନାହିଁ। ରେଳ ଷ୍ଟେସନରେ ଟିକେଟ ଖଣ୍ଡିଏ କାଟିବା ବେଳେ ଯଦି ସତର୍କ ନ ରହିଛନ୍ତି ତେବେ ପକେଟମାର ହୋଇଯିବ, ଟଙ୍କା ପଇସା ସବୁ ହରଣଚାଲ ହୋଇଯିବ। ରୋଗୀକୁ ଔଷଧ ଦେବାବେଳେ ଯଦି ଟିକିଏ ବେହୁସିଆର ହୁଅନ୍ତି ତେବେ ଔଷଧ ବଦଳରେ ବିଷ ଦେଇଦେବେ। ଗୋଟିଏ ଔଷଧ ଦେବାକୁ ଲେଖାଯାଇଥିଲେ ଆଉ ଗୋଟିଏ ଔଷଧ ଦେଇଦେବେ, କିମ୍ବା ଚିକିତ୍ସକ ବ୍ୟବସ୍ଥା କରିଥିବା ମାତ୍ରାଠାରୁ ବେଶୀ ମାତ୍ରାରେ ଔଷଧ ଦେଇଦେବେ। ଫଳରେ ସେ ରୋଗୀ ମଧ୍ୟ ମରିଯାଇପାରେ। ପ୍ରାଣାୟାମ କ୍ଷେତ୍ରରେ ମଧ୍ୟ ସେହି ଏକା କଥା। ଆପଣଙ୍କୁ ନିଜର ଖାଦ୍ୟପେୟ ବିଷୟରେ ସତର୍କ ହେବାକୁ ପଡ଼ିବ। ଅତି ଭୋଜନ ବା ମାତ୍ରା ରିକ୍ତତା ଭାବରେ ଖାଇବା ବନ୍ଦ କରିବାକୁ ପଡ଼ିବ। ଲଘୁ ସୁପାଚ୍ୟ ଅଥଚ ସାରବାନ ଖାଦ୍ୟ ଖାଇବାକୁ ପଡ଼ିବ। ସ୍ତ୍ରୀ ସଙ୍ଗମରେ ମିତିଚାରି ହେବାକୁ ପଡ଼ିବ। ସୀମାତିରିକ୍ତ ଭାବରେ ଶ୍ୱାସରୋଧ କରିବାକୁ ହେବ ନାହିଁ। ପ୍ରଥମେ ମାସେ 2 ମାସ ପର୍ଯ୍ୟନ୍ତ ଶ୍ୱାସରୋଧ ନ କରି କେବଳ ପ୍ରଶ୍ୱାସ ଓ ନିଶ୍ୱାସ ନିୟମିତ କରିବାକୁ ଅଭ୍ୟାସ କରନ୍ତୁ। ଅତି ଧୀର, ଅତି ମନ୍ଥର ଗତିରେ ପ୍ରଶ୍ୱାସ ଗ୍ରହଣ କରିବାକୁ ପଡ଼ିବ। ଏସବୁ ନିୟମ ଯଦି ନିୟମିତ ରୂପରେ ପାଳନ କରନ୍ତି ତେବେ ପ୍ରାଣାୟାମ ଅଭ୍ୟାସରେ ଭୟ କରିବାର କିଛି ନାହିଁ। କେତୋଟି ଉପଦେଶ। ସଠିକ୍ ଉପବେଶନ ଓ ଅଙ୍ଗବିନ୍ୟାସ ବିନା ପ୍ରାଣାୟାମ ଅଭ୍ୟାସରେ କଦାପି ସଫଳତା ମିଳିବ ନାହିଁ। ଅବଶ୍ୟ ବିଭିନ୍ନ ଆସନରେ ପୂର୍ଣ୍ଣ ଦକ୍ଷତା ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ପ୍ରାଣାୟାମ ଅଭ୍ୟାସ ଆରମ୍ଭ କରିଦିଅନ୍ତୁ। ଆସନ ଶିକ୍ଷା ଚାଲିଥାଉ, ତା ସଙ୍ଗେ ସଙ୍ଗେ ପ୍ରାଣାୟାମ ଅଭ୍ୟାସ କରୁଥାନ୍ତୁ। କାଳକ୍ରମେ ଉଭୟରେ ଦକ୍ଷତା ଚାଲିଆସିବ। ଯେଉଁ କୋଠରୀଟିରେ ପ୍ରାଣାୟାମ ଅଭ୍ୟାସ କରିବେ ସେହି କୋଠରୀଟି ସନ୍ତସନ୍ତିଆ ହେଲେ ବା ସେଥିରୁ ବାୟୁ ଚଳାଚଳର ସୁବ୍ୟବସ୍ଥା ନଥିଲେ ଚଳିବ ନାହିଁ। କୋଠରୀଟି ସବୁବେଳେ ଶୁଖିଲା ରହୁଥିବ, ଭଲ ବାୟୁ ଚଳାଚଳ କରୁଥିବ। ଶୀତ ପଡ଼ୁନଥିଲେ ବା ଥଣ୍ଡା ପବନ ବହୁନଥିଲେ ନଦୀ କୂଳରେ କିମ୍ବା ବଗିଚାର ଗୋଟିଏ କୋଣରେ ବା ଖୋଲା ପଡ଼ିଆରେ କିମ୍ବା କୌଣସି ପାହାଡ଼ର ପାଦଦେଶରେ ବା ଶିଖରରେ ମଧ୍ୟ ପ୍ରାଣାୟାମ ଅଭ୍ୟାସ କରାଯାଇପାରେ। ଗ୍ରୀଷ୍ମକାଳରେ କେବଳ ଶାନ୍ତ ଶୀତଳ ପ୍ରଭାତ ସମୟରେ ପ୍ରାଣାୟାମ ଅଭ୍ୟାସ କରାଯିବା କଥା। ଯଦି ପାରନ୍ତି ତେବେ ପ୍ରାଣାୟାମ କରିବା ନିମନ୍ତେ ନଦୀ, ହ୍ରଦ ବା ସମୁଦ୍ର କୂଳରେ ବସିପାରନ୍ତି। ଗରମ ପବନ ବୋହିଲେ ପ୍ରାଣାୟାମ ବନ୍ଦ କରିଦିଅନ୍ତୁ। ଗ୍ରୀଷ୍ମ କାଳରେ ଶରୀରକୁ ଶୀତଳ ରଖିବା ଲାଗି ଶୀତଳୀ ପ୍ରାଣାୟାମ କରାଯାଇପାରେ। ପ୍ରଶ୍ୱାସ ଗ୍ରହଣ ଓ ନିଶ୍ୱାସ ତ୍ୟାଗ କାର୍ଯ୍ୟଟି ସବୁବେଳେ ଅତି ଧୀର ମନ୍ଥର ଭାବରେ କରନ୍ତୁ। ଏପରି ଶ୍ୱାସକ୍ରିୟା ଚାଲୁ ଯେ ସେଥିରେ ଯେପରି କୌଣସି ଶବ୍ଦ ନ ବାହାରେ। ଭସ୍ତ୍ରିକା, କପାଳଭାତି, ଶୀତଳୀ ବା ଶୀତକାରୀ ପ୍ରାଣାୟାମରେ ସାମାନ୍ୟ ବା ଯଥାସମ୍ଭବ କମ୍ ଶବ୍ଦ କହିପାରନ୍ତି। ପ୍ରାଣାୟାମ କାଳରେ ଶରୀରର କୌଣସି ଯନ୍ତ୍ର ଉପରେ ଯେପରି କୌଣସି ଅଯଥା ପରିଶ୍ରମ ବା ଚାପ ନ ପଡ଼େ। ପ୍ରାଣାୟାମରେ ଆପଣଙ୍କୁ ଆନନ୍ଦ ଓ ଉତ୍ଫୁଲ୍ଲ ଲାଗିବା ଆବଶ୍ୟକ। ଅଯଥାରେ ଯେପରି କୌଣସି ପ୍ରକାର କଷ୍ଟ ନ ଲାଗେ। କ୍ଳାନ୍ତଶ୍ରାନ୍ତ ହୋଇଯିବା ପର୍ଯ୍ୟନ୍ତ ପ୍ରାଣାୟାମ କରନ୍ତୁ ନାହିଁ। ଏହିପରି ଯୌଗିକ ବ୍ୟାୟାମ କରିବା ପରେ ସ୍ନାନ କରି ପକାନ୍ତୁ ନାହିଁ। ସ୍ନାନ କରିବା ପୂର୍ବରୁ ଅନ୍ତତଃ ଅଧଘଣ୍ଟାଏ ବିଶ୍ରାମ ନିଅନ୍ତୁ। ପ୍ରାଣାୟାମ ଅଭ୍ୟାସ ଚାଲିଥିବା ବେଳେ ନିଜର ଇଷ୍ଟ ମନ୍ତ୍ର ଜପ କରୁଥାନ୍ତି।
ତାହା ହେଲେ ଯାଇ ଏହା ବିଶୁଦ୍ଧ ଯୋଗରେ ପରିଣତ ହୋଇଯିବ। ସାଧାରଣତଃ ସାଂସାରିକ ଜୀବନ ମଣିଷର ନିଶ୍ୱାସ ପ୍ରଶ୍ୱାସରେ କୌଣସି ନିୟମିତତା ନଥାଏ। ନିୟମିତ ପ୍ରାଣାୟାମ ଅଭ୍ୟାସ କରି ଶ୍ୱାସକ୍ରିୟାକୁ ସଂଯତ ଓ ନିୟମିତ କରିବା ଏକାନ୍ତ ଆବଶ୍ୟକ। ଅତୀତର ଶ୍ରୀ ଜ୍ଞାନଦେବ, ତ୍ରୈଲଙ୍ଗ୍ୟ ସ୍ୱାମୀ, ରାମଲିଙ୍ଗ ସ୍ୱାମୀ ତଥା ଅନ୍ୟାନ୍ୟ ଯୋଗୀଗଣ ଏହି ପ୍ରାଣଶକ୍ତିକୁ ବିବିଧ ଭାବରେ କାର୍ଯ୍ୟରେ ଲଗାଇଛନ୍ତି। ଉପଯୁକ୍ତ ପ୍ରାଣାୟାମ ଅଭ୍ୟାସ କରି ଦକ୍ଷତା ଅର୍ଜନ କଲେ ଆପଣ ମଧ୍ୟ ସେମାନଙ୍କ ପରି ପ୍ରାଣଶକ୍ତିର ବହୁଳ ବ୍ୟବହାର କରିପାରିବେ। ଆମର ଶ୍ୱାସକ୍ରିୟାରେ ଆମେ ବାୟୁମଣ୍ଡଳର ସାଧାରଣ ବାୟୁ ନୁହେଁ, ବରଂ ପ୍ରାଣ ହିଁ ଗ୍ରହଣ କରିଛୁ। ଶ୍ୱାସକ୍ରିୟା ଅନ୍ତରାଳରେ ଯେଉଁ ନିଗୂଢ଼ ଅନ୍ତର୍ନିହିତ ଜୀବନୀଶକ୍ତି ରହିଛି, ସେହି ଜୀବନୀଶକ୍ତି ଉପଲବ୍ଧି କରନ୍ତୁ। ଜଣେ ଯୋଗୀ ହୋଇ ଚତୁର୍ଦିଗରେ ଆନନ୍ଦ, ଆଲୋକ ଓ ଶକ୍ତି ବିଚ୍ଛୁରଣ କରନ୍ତୁ।